ସୌମ୍ୟଙ୍କ ବାପା ମା ଏନେ ବ୍ୟତିବ୍ୟସ୍ତ ହେବା ସହିତ ସରକାର ଉପରେ ଧୀରେ ଧୀରେ ଆସ୍ଥା ହରାଉଥିବା ବେଳେ କ୍ରାଇମବ୍ରାଞ୍ଚ ସେମାନଙ୍କୁ ନ୍ୟାୟ ଦେଇପାରିବ ନା ଦେଇପାରିବ ନାହିଁ ତାହା ଉପରେ ବର୍ତ୍ତମାନ ସାରା ଓଡ଼ିଶାବାସୀଙ୍କ ନଜର। ଜିତେନ୍ଦ୍ର ବାରିକ ଆମ ପ୍ରତିନିଧି ଅଛନ୍ତି, ମନୋଜ ପ୍ରଧାନ ଆମ ପ୍ରତିନିଧି ଅଛନ୍ତି, ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ। ପ୍ରଥମେ ମନୋଜଙ୍କ ପାଖକୁ ଯିବାକୁ ଚାହିଁବି। ମନୋଜ, ମାସେ ପୁରିଲାଣି ଘଟଣାକୁ, କିନ୍ତୁ ଏପର୍ଯ୍ୟନ୍ତ ଲୋକଙ୍କ ଭିତରେ ସେହି ପ୍ରଶ୍ନ ଏବେ ବି ଅଛି ଯେ ପ୍ରକୃତରେ ସୌମ୍ୟ ମହାପାତ୍ରଙ୍କ ମୃତ୍ୟୁ କେମିତି ହେଲା। କ୍ରାଇମବ୍ରାଞ୍ଚ ତଦନ୍ତ ହାତକୁ ନେବା ପରେ ଆଶା କରାଯାଇପାରେ ଯେ ପୁରା ଘଟଣାର ଖୁଲାସା ହେବ ଏବଂ ଯାହା ସତ ହୋଇଥିବ ତାହା ସାମ୍ନାକୁ ଆସିବ। ଦେଖନ୍ତୁ ଅପୂର୍ବ, ଆପଣ ଯେଉଁ କଥା କହୁଥିଲେ, ଆଜି ପାରାଳଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟଜନକ ମୃତ୍ୟୁକୁ 34 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୁଲିସ କି ତଦନ୍ତକାରୀ ଟିମ୍ ତା ରହସ୍ୟ ଉନ୍ମୋଚନ କରିପାରିନି କିମ୍ବା ପରିବାର ଲୋକଙ୍କୁ ନ୍ୟାୟ ଦେଇପାରିନି। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପରେ ପରିବାର ଲୋକ ଅଭିଯୋଗ ଆଣିଥିଲେ ତାଙ୍କ ପୁଅକୁ, ତାଙ୍କ ବୋହୂ ବିଦ୍ୟାଭାରତୀ ଏବଂ ପାରାଳଖେମୁଣ୍ଡି ଡିଏଫ୍ଓଙ୍କ ସହଯୋଗରେ ତାଙ୍କ ପୁଅଙ୍କୁ ହତ୍ୟା କରାଯାଇଛି ଏବଂ ପାରାଳଖେମୁଣ୍ଡି ପୁଲିସ ଏନେଇ ପ୍ରଥମେ ମାମଲା ରୁଜୁ କରୁଛି ଏବଂ ତାପରେ ପଚରା ଉଚରା କରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ମାସେ ବିତିଗଲା କୌଣସି ନ୍ୟାୟ ଦେଇପାରିଲାନି। ତା ଫଳରେ ପରିବାର ଲୋକେ ଅଭିଯୋଗ କରିଥିଲେ ଆମକୁ କ୍ରାଇମବ୍ରାଞ୍ଚ ତଦନ୍ତ ହେଉ ଏବଂ ସିବିଆଇକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଉ, ଏବଂ ଯାହା ସୂଚନା ରହିଛି କ୍ରାଇମବ୍ରାଞ୍ଚ ମାସେ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଛି ଏବଂ ଆଜି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଆମ ସହିତ ଅଛନ୍ତି ସୌମ୍ୟରଞ୍ଜନଙ୍କ ବାପା ଅଛନ୍ତି, ଅଭିରାମ ବାବୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ତାଙ୍କର ରହିଛି ତଦନ୍ତକାରୀ ଟିମ୍ ଉପରେ କେତେ ଭରସା ରହିଛି ଆଉ ନ୍ୟାୟ ଦେଇପାରିବେ ନାହିଁ କ୍ରାଇମବ୍ରାଞ୍ଚ, ସେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପୁଅ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ମାସେ ଆଜି 34 ଦିନ ବିତିଗଲା, କିନ୍ତୁ ଏପର୍ଯ୍ୟନ୍ତ ଆପଣ ନ୍ୟାୟ ପାଇପାରିଲେନି, କିନ୍ତୁ ଆପଣ ଯାହା ଅଭିଯୋଗ କରିଥିଲେ ଯେ ହେଉଛି ଆମକୁ ପୁଲିସ ତଦନ୍ତ ନ୍ୟାୟ ଦେଇପାରିବନି, ଆମକୁ କ୍ରାଇମବ୍ରାଞ୍ଚ ତଦନ୍ତ ଆବଶ୍ୟକ ଅଛି ଏବଂ ସିବିଆଇ ତଦନ୍ତ ଆବଶ୍ୟକ, ମାସେ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଛି ଏବଂ ଆଜି ପ୍ରଥମ କରି ତାର ତଦନ୍ତ ଆରମ୍ଭ କରିଛି, କ'ଣ କହିବେ? 32 ଦିନ ଗଲା, ପୋଲିସ ବାଲା କିଛି କଲେନି, ପ୍ରମାଣ ସବୁ ନଷ୍ଟ କରିଦେଲେ, ଆଉ ବର୍ତ୍ତମାନ ଯେଉଁ ସିବିଆଇ କ୍ରାଇମବ୍ରାଞ୍ଚ ନେଇଛି ସେ କ'ଣ ତଦନ୍ତ କରୁଛି ଆମେ ଦେଖିବା। ଆମର ଦାବି ହେଉଛି ଯେ ସେ ବିଦ୍ୟାଭାରତୀ ଆଉ ସେ ରୋଷେୟା ଡିଏଫ୍ ଏମାନଙ୍କୁ ତାଙ୍କ ସିବିଆଇ ଯେଉଁ କ୍ରାଇମବ୍ରାଞ୍ଚ ତାଙ୍କର ଅଧୀନକୁ ଆଣିକି ସେ ମାଜିଷ୍ଟ୍ରେଟ ପାଖରେ ଉପସ୍ଥିତ କରିକି ତାଙ୍କୁ ବେଲ୍ ଆଣିକି ଜାରା କଲେ ସତ୍ୟାସତ୍ୟ ବାହାରିବ, ତେଣୁ ତା ନ କରିକି ଅନ୍ଧାର ବାଡ଼ି ବୁଲାଉଛନ୍ତି। ତେଣୁ ଆମର ବିଶ୍ୱାସ କଥା ଅଛି କ୍ରାଇମବ୍ରାଞ୍ଚ ଉପରେ, ତେଣୁ ଦେଖିବା କ'ଣ ହେଉଛି, ନଚେତ ଆମେ ତ ସିବିଆଇ ପାଇଁ ସମିଷ୍ଟିଙ୍ଗ ଦେଇଛୁ, ଆମେ ହାଇକୋର୍ଟର ବି ସିବିଆଇ ପାଇଁ ଆପ୍ଲାଏ କରିବୁ, ଡିଜିଙ୍କି ବି ଦେଖା କରିବୁ, ଦେଖିବା କ'ଣ ହେଉଛି। ଦେଖନ୍ତୁ, ଆପଣ ଯାହା ପୂର୍ବରୁ ଅଭିଯୋଗ କରୁଥିଲେ ଯେ ମାସେ ବିତିଗଲାଣି, ପୁଲିସ ତାର ତଥ୍ୟ ଯାହା ଆପଣ ଦେଇଥିଲେ ତା ଲିଭିବାକୁ ବସିଲାଣି ବା ଆଉ ତଥ୍ୟ କିଛି ମିଳିବନି ତଦନ୍ତ ପ୍ରକ୍ରିୟାରେ, କ'ଣ କହିବେ ସେମାନେ? ହଁ, ତଥ୍ୟ ତ ସେମାନେ ପୁଲିସ ପ୍ରଥମରୁ ହେଲା ଯେଉଁ ଘର ଘଟଣା ଘଟିଲା 12 ତାରିଖରୁ 16 ତାରିଖ ଡିଏଫ୍ଓ ପାଖର ଚାବିକାଠି ରହିଲା, ତେଣୁ ପ୍ରମାଣ ପୋଲିସ ନଷ୍ଟ କରିଦେଇଛି, ଜାଣିଶୁଣିକି ପୋଲିସ ଏଠି ଅବହେଳା କରିଛି। ସେଦିନ ଯେଉଁ 12 ତାରିଖ ଦିନ ଯେଉଁ ଫିଷ୍ଟ ହେଉଥିଲା ସେଠି ଡିଏଫ୍ଓ ପାର୍ଟି କରିଥିଲେ, ସେଠି ସମସ୍ତେ ଆସିଥିଲେ, ମୋ ପୁଅ କ'ଣ ଥିଲାନି ସେଠି, ତେଣୁ କଲେକ୍ଟର ଏଠି ଉପସ୍ଥିତ ଥିଲେ, ଜିଲ୍ଲାପାଳ ଏସ୍ପି ଥିଲା, ଆଇଆଇସି ଥିଲା, ଡିଏଫ୍ଓ ଥିଲା, ସେଇ ମମତା ରାଣୀ ପଣ୍ଡା ଥିଲା, ତେଣୁ ସେଇ 12 ତାରିଖ ଦିନ 9ଟାରୁ ରାତି 12ଟା ପର୍ଯ୍ୟନ୍ତ ପାରାଳଖେମୁଣ୍ଡି ମେଡ଼ିକାଲରେ ଆମ୍ବୁଲାନ୍ସର ମୋ ପୁଅକୁ ସେଠି ରଖିଲେ, ଯାହାଫଳରେ ସେଠି ପାରାଳଖେମୁଣ୍ଡି ମେଡ଼ିକାଲରେ କିଛି ସୁବିଧା ନାହିଁ, ଅକ୍ସିଜେନ୍ ନାହିଁ, କିଛି ତାକୁ ବ୍ୟାଣ୍ଡେଜ୍ କରାହେଇନି କି କିଛି କରାହେଇନି, ଉଲ୍ଟି ସେମାନେ ସେଇ ମମତା ରାଣୀ ପଣ୍ଡା, ବିଦ୍ୟାଭାରତୀ, ଡିଏଫ୍ଓ ଏମାନେ ଷଡ଼ଯନ୍ତ୍ର କରିକି ମୋ ପୁଅର ଜୀବ କାଟିଛନ୍ତି, ପ୍ଲସ୍ ତାଙ୍କ ସୁପାରୀ କଟା ହେଇଛି, ସେଇଠୁ ସେଇ ପାରାଳଖେମୁଣ୍ଡିରେ କଟା ହେଇଛି, ଯେଉଁ ଡାକ୍ତର କାଟିଛି ତାକୁ ବି ତଦନ୍ତ ଭିତରୁ ନିଆଯାଉ, ତେଣୁ ଏଠି ଆଶା ଏଇସବୁ ଯଦି କ୍ରାଇମବ୍ରାଞ୍ଚ ଠିକ୍ ହିସାବରେ କରିବ ଆମେ ଡିଏଫ୍ଓ ମମତା ରାଣୀ ପଣ୍ଡା କ'ଣ ପାଇଁ ସୌମ୍ୟଙ୍କୁ ମାରିଥିବେ ବୋଲି ସେମାନେ ଅଭିଯୋଗ କରିଛନ୍ତି, ଏବଂ ତା ପଛର କାରଣ କ'ଣ ହୋଇଥାଇ ପାରେ ଯେ ସୌମ୍ୟଙ୍କ ସହିତ ଡିଏଫ୍ଓ ମମତା ରାଣୀ ପଣ୍ଡାଙ୍କର କ'ଣ ଶତ୍ରୁତା ଥିଲା ଯେ ସେମାନେ ତାଙ୍କୁ ମାରିବାକୁ ଷଡ଼ଯନ୍ତ୍ର କରିଥାଇ ପାରନ୍ତି? ଆଜ୍ଞା, ଆପଣ ଯେଉଁ ଅଭିଯୋଗ କରୁଛନ୍ତି ଡିଏଫ୍ଓ ଆଉ ମମତା ରାଣୀ ପଣ୍ଡା ଆପଣଙ୍କ ପୁଅକୁ ଷଡ଼ଯନ୍ତ୍ର କରି ମାରିଛନ୍ତି, କ'ଣ ଉଦ୍ଦେଶ୍ୟ ଥାଇପାରେ ଆଉ କ'ଣ ପାଇଁ ଭାବୁଛନ୍ତି? ଉଦ୍ଦେଶ୍ୟ ଥାଇପାରେ, ଦେଖନ୍ତୁ ଯେଉଁ 12 ତାରିଖ ଦିନ ଘଟଣା ଘଟିଲା, ଆଗରୁ ପୋଲିସ କହିଲା ଏଟା ଘଟଣାସ୍ଥଳ ନୁହେଁ, ତା ସାଙ୍ଗରେ ଯେଉଁ କ୍ରାଇମବ୍ରାଞ୍ଚ ଯାଇଥିଲେ ସହଯୋଗ କରିବା ପାଇଁ ସେମାନେ କହିଲେ ଯେ ହଁ ଏଇଟା ଘଟଣାସ୍ଥଳ, ଯଦି ସେଇଟା ଘଟଣାସ୍ଥଳ ସେଠି ପୁଅ ଥିଲା, ବିଦ୍ୟାଭାରତୀ ଥିଲା, ରୁଷିଆ ଥିଲା, ସେମାନେ 3 ଜଣ ଥିଲେ ସେଠି, ତାଙ୍କର ତ ଗ୍ୟାସରୁ ରୋଷେଇ ହେବ, ଏଠି କିରାସିନ ବୋତଲ ଆସିଲା କା, କିଏ ଆଣିଲା, କେମିତି ପୋଡ଼ି ହେଲେ, ସେ ବିଷୟରେ କିଛି ଏପର୍ଯ୍ୟନ୍ତ ପୋଲିସ କି ତଦନ୍ତ କରାହେଇନି, ତେଣୁ ଜଣେ 95% ପୋଡ଼ିଗଲା, ରୋଷେଇ ଆଉ ଇଏ ବିଦ୍ୟାଭାରତୀ କ'ଣ କରୁଥିଲେ, ଏଇଠି ତ ମୂଳ ସାକ୍ଷୀ, ସେମାନଙ୍କୁ ଆଗେ ଅରେଷ୍ଟ କରିକି ପଚାରିବା କଥା, ଏଠି କ'ଣ ଫାର୍ସ ଲଗେଇଛନ୍ତି ସେ ପୋଲିସ ବାଲା, ଇଏ ବି କ୍ରାଇମବ୍ରାଞ୍ଚ କ'ଣ କରୁଛୁ ଆମେ ଅପେକ୍ଷା କରୁଛୁ, ନହେଲେ ବାଧ୍ୟ ହେଇକି ତ ସିବିଆଇ ପାଇଁ ଆମେ ଭରସା ଅଛି ନା ନାହିଁ ସୌମ୍ୟଙ୍କ ବାପାଙ୍କର, ଟିକେ ପଚାରନ୍ତୁ ଯେ କ୍ରାଇମବ୍ରାଞ୍ଚ ପ୍ରକୃତରେ ତାଙ୍କ ପରିବାରକୁ ନ୍ୟାୟ ଦେଇପାରିବ? ଭରସା ତ ଅଛି 50%।
ଦେଖିବା କ'ଣ ହଉଛି, କ'ଣ ଏ ମାସ 32 ଦିନ ନେଲେ ଇଏ କେତେ ଦିନ ନଉଛନ୍ତି ଦେଖିବା। ଆଜ୍ଞା, ପ୍ରଶାସନ ଆପଣଙ୍କୁ ନ୍ୟାୟ ଦେବ ବୋଲି ତତ୍ପର ଦେଖେଇଛି ନା ଆପଣ ଯୋଉ ଆତ୍ମାହୁତି ଦେବେ ବୋଲି ନବୀନ ନିବାସ, ସେଥିପାଇଁ ପ୍ରଶାସନ ଗୋଟେ କ୍ରାଇମବ୍ରାଞ୍ଚ ପ୍ରଶାସନ କିଛି କରିନାହିଁ ନବୀନ ତାରକୁ ଏପର୍ଯ୍ୟନ୍ତ କଥା ଯାଇନି। ଯୋଉ ଜଙ୍ଗଲ ବିଭାଗ ମନ୍ତ୍ରୀ ବିକ୍ରମ ଆରୋପ ଅଛି, ସେ ସବୁ ଡିଓଫକୁ ସମ୍ପର୍କ କରୁଛି, ଯେହେତୁ ତାଙ୍କ ଗାଁ ଲୋକ, ପଇସା ପତ୍ର ତାଙ୍କର କାରବାର, ସେଇମାନେ ଷଡ଼ଯନ୍ତ୍ର କରି ମୋ ପୁଅକୁ ହତ୍ୟା କରିଛନ୍ତି। ସେଠି କେବେ ମୋ ପୁଅ ଆତ୍ମହତ୍ୟା କି ସୁଇସାଇଡ୍ କରିନାହିଁ, ଇଏ ଡିଓଫଓ ସେ ମନ୍ତ୍ରୀର ହାତ ଅଛି। ରାତ୍ରି କାହିଁକି ରାତି ଅଧରେ ତାଙ୍କ ପିଓକୁ ଏଠି ବଦଳି କରିଦେଲେ, ଯଦି ମନ୍ତ୍ରୀ ସମ୍ପୃକ୍ତ ନୁହେଁ ସେ ପଦରୁ ଇସ୍ତଫା ଦେଉନାହାନ୍ତି କ'ଣ ପାଇଁ, ସେ ଡିଓଫଓକୁ ସସ୍ପେଣ୍ଡ କରୁନାହାନ୍ତି କ'ଣ ପାଇଁ? ତେଣୁ ନବୀନ ପଟ୍ଟନାୟକ ଏଇଟା ବୁଝୁନି କ'ଣ ପାଇଁ ଆମେ ନବୀନ ପଟ୍ଟନାୟକର ଆତ୍ମହତ୍ୟା ଦେବୁ? କେଉଁଦିନ ଦେବୁ? ପୋଲିସ ବାଲା କହୁଛନ୍ତି ତୁମେ କେଉଁଦିନ ଦେବ, କେତେଜଣ ଦେବ କି ଆମେ ତୁମକୁ ପୋଲିସକୁ ଜଣେଇକି କରିବୁ ନା ଆମେ କେତେଜଣ ଦେବୁ, କ'ଣ କରିବୁ, କେଉଁଦିନ ଦେବୁ? ତୁମକୁ ଆଜି 32-34 ଦିନ ହେଲା ପୋଲିସ କ'ଣ କରୁଛି? ଓଡ଼ିଶା ସରକାର ନବୀନ ପଟ୍ଟନାୟକ କ'ଣ କରୁଛି? ସେ ବି ସମ୍ପୃକ୍ତ ଏଠାରେ ଅଛି, ତାର ମନ୍ତ୍ରୀ ଜଣେ ଅଛି, ତା ନାଁରେ ଆଲିଗେସନ ଆମେ ଦେଲୁ, ତାକୁ କ'ଣ ପାଇଁ ନବୀନ ପଟ୍ଟନାୟକ ସସ୍ପେଣ୍ଡ କରୁନି? ଡିଏଫ୍ କ'ଣ ପାଇଁ ସସ୍ପେଣ୍ଡ କରୁନି? ପିସିସିକି ଦିଆହେଲା, ଡିଜିକି ଦିଆହେଲା, ସମିତିକି ଆମେ ଦାବି ଦେଇଛୁ, 34 ଦିନ ହେଲା କେହି ଶୁଣୁନାହାନ୍ତି। ଆଜ୍ଞା, ପୂର୍ବରୁ ଆପଣ ଯାହା କହୁଥିଲେ ପୋଲିସ ଉପରେ ଆପଣ ଭରସା ଅଛି, ସେ ଭରସା ରଖିକି ମାସେ ଭିତ୍ତିକ ଲାଗି ଭରସା ତୁଟେଇ ଦେଲା ପୋଲିସ, କ୍ରାଇମବ୍ରାଞ୍ଚ ଆପଣ ଭରସା ରଖିବ ଆପଣ? ପୋଲିସ ତ ସେଠି 32 ଦିନ କାଳ ତଦନ୍ତ କଲା, ଯାହାଫଳରେ ଚାବିକାଠି ଡିଏଫ୍ଓ ପାଖରେ ରହିଲା, ସେ ଘରର ସବୁ ପ୍ରମାଣ ଡିଏଫ୍ଓ ନଷ୍ଟ କରୁଛି, ପୋଲିସ ବି ତା ଦେହର ପଇସା ଖାଇକି ଯାତ୍ରା କରୁଛି, ସେ ଯୋଗୁଁ 15 ଦିନ କୁଆଡ଼େ, ଯଦି ଡିଏଫ୍ଓ ସମ୍ପୃକ୍ତ ନୁହେଁ ସେ 15 ଦିନ କୁଆଡ଼େ ପଳେଇଲା, ଛୁଟିର କାହିଁକି ରହିଲା? ତାପରେ ତାକୁ ପୋଲିସ ଆଣି ଦାରା କରିକି ରାତିର ଏସ୍ପି ତପନ ପଟ୍ଟନାୟକ ଏସ୍ପି କହିଦେଲା ଯେ ସେ ତାଙ୍କୁ କ୍ଲିନ୍ ଚିଟ୍ ଦେଇଦେଲା, ଫେର ତା ପର ଦିନକୁ କହୁଛି ନା ତାଙ୍କୁ ତଦନ୍ତ କଣାଯିବ, ଇଏ କ'ଣ ଗୋଟେ ଫାର୍ସ ଲଗେଇଛନ୍ତି ଆଉ କ'ଣ? ସେଠି କଲେକ୍ଟର ବି ଯାଇ, ସେ କଲେକ୍ଟର ଜିଲ୍ଲାପାଳ, ସେମାନେ କାହିଁକି କଲେକ୍ଟର କ'ଣ କ୍ଷମତା ନଥିଲା କି? ସେ ପାଖରେ ଏଠି ବିଶାଖପାଟନ ଭାଇଯାକ କ'ଣ ପାଇଁ ଆଣିଲେନି, କଟକକୁ କ'ଣ ପାଇଁ ଆଣିଲେ? ଏଇସବୁ ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ ପରିସର ଆଣିବ ଭାବୁଛନ୍ତି? ନହେଲେ ଆମେ ଚାହିଁଲୁ ନା ହାଇକୋର୍ଟରୁ ଆଶ୍ରୟ ନେବୁ, CBI ଇନକ୍ୱାରୀ ପାଇଁ ଆମେ ଜଣେଇଛୁ, ଦେଖିବା ଆମେ କ'ଣ କରୁଛି କ୍ରାଇମବ୍ରାଞ୍ଚ, ନହେଲେ ଆମେ CBIକୁ ଲଗାଯିବ, ସତ୍ୟତା କେବେ ଲୁଚି ରହିବନି, ସେ ଯେତେ ପ୍ରମାଣ ନଷ୍ଟ କରୁଛି ଯିଏ ହତ୍ୟାକାରୀ ନିଶ୍ଚିତ ଧରା ପଡ଼ିବ।